କରୋନା କାଳରେ ଦାଉ ସାଧିଛି ବ୍ୟାଙ୍କ ଲୋନ୍। ଭାଇର ଋଣ ଶୁଝିବାରେ ସାହାଯ୍ୟ କରିବାକୁ ଆଗେଇ ଆସିଛି ଶିକ୍ଷୟତ୍ରୀ ଭଉଣୀ। ଭାଇ ସହ ପରିବା ବିକିବାକୁ ବାହାରିଛନ୍ତି ଭଉଣୀ। ପରିବା ବିକିବାରେ ଭାଇଙ୍କୁ ସାହାଯ୍ୟ କରି ପରିବାର ଗୁଜୁରାଣ ମେଣ୍ଟାଇବା ସହ ସମାଜରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଭୁବନେଶ୍ୱରର ଅପର୍ଣ୍ଣା ସିଂ। ରାଜଧାନୀର ୟୁନିଟ୍ 8 ଡିଏଭି ସ୍କୁଲ ନିକଟରେ ପରିବା ବ୍ୟବସାୟ କରନ୍ତି ସୁଧୀର ଚନ୍ଦ୍ର ସିଂ ଏବଂ ତାଙ୍କ ଭଉଣୀ ଅପର୍ଣ୍ଣା ସିଂ। ଅପର୍ଣ୍ଣା 6 ବର୍ଷ ଧରି ରାଜଧାନୀର ଏକ ଘରୋଇ ସ୍କୁଲରେ ଶିକ୍ଷୟତ୍ରୀ ଅଛନ୍ତି। କରୋନାକୁ ନେଇ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଅପର୍ଣ୍ଣାଙ୍କ ରୋଜଗାର ଉପରେ ଏହାର ପ୍ରଭାବ ପଡ଼ିଛି। ସେହିପରି ଅପର୍ଣ୍ଣାଙ୍କ ଭାଇ ସୁଧୀର ବ୍ୟାଙ୍କରୁ ଲୋନ୍ କରି ଗୋଟିଏ ଅଟୋ କିଣିଥିଲେ। ଏବେ ବେପାର ଅଭାବରୁ ଲୋନ୍ ଶୁଝିବା ପାଇଁ ସୁଧୀର ସମର୍ଥ ନୁହନ୍ତି, ତେଣୁ ପରିବାରର ବୋଝ ଉଠାଇବାକୁ ଯାଇ ଉଭୟ ପରିବା ବ୍ୟବସାୟକୁ ଆପଣାଇଥିବା ଭାଇ ଭଉଣୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତ 6 ମାସ 7 ମାସ ହୋଇଗଲାଣି ଆଜ୍ଞା। ସିଏ ମଝିରେ ମାଗିଥିଲେ ବହୁତ କଷ୍ଟରେ ଟଙ୍କା 4-4 ହଜାର ଟଙ୍କା ଦେଇଥିଲି, ତଥାପି ସିଏ ଆଉ ଫୋନ୍ ଫାନ୍ ବି ବ୍ୟାଙ୍କ କରିନି। ଯେହେତୁ ଆମର ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ରୁ ଅଟୋ ଆସୋସିଏସନ୍ ମାନଙ୍କର ତରଫରୁ ଆମେ ବ୍ୟାଙ୍କ ଯାଇକି କଥାବାର୍ତ୍ତା ହେଇଥିଲୁ, ସିଏ ଆମକୁ ମାସେ 1.5 ମାସ ଟାଇମ୍ ଦେଇଛନ୍ତି, ତଥାପି ଆମେ ଘୁଞ୍ଚେଇବୁ ଆଜ୍ଞା। ଏ ପରିସ୍ଥିତି ଦେଖିକି ଲୋକ ହେଉନାହାନ୍ତି, ଆଉ ମୁଁ ଅଟୋ ବି ଆଜ୍ଞା ଚଲାଉନି। ଅଟୋ ମୋର ଥୁଆ ହେଇଛି କିନ୍ତୁ ପରିବା ଦୋକାନ ଆଜ୍ଞା କରିଛି, ସେଇଥିରେ ବି ଏମିତି ଆମେ ହଇରାଣ ହେଉଛୁ। ବିଏମ୍ସି ଆସିକି ପୋଲିସ ଆସିକି ଆମକୁ ବହୁତ ଏଇ ନିର୍ଯାତନା ଦେଉଛନ୍ତି, କହୁଛନ୍ତି ଉଠାଅ ହଟାଅ ନହେଲେ 5,000 ଫାଇନ୍ ଆଜ୍ଞା। ଏହିପରି ଆମେ ଟଙ୍କା 2,000-2,500 ମାଲ ଗଦେଇବୁ, 5,000 ଫାଇନ୍ ଦେବୁ, ଆମେ କେଉଁଠି ଚଳିବୁ କେମିତି ଚଳିବା। ତେବେ ଦୀର୍ଘ 2 ମାସ ହେବ ଭାଇ ଭଉଣୀ ଏଠାରେ ପରିବା ବିକ୍ରି କରୁଥିବା ବେଳେ ବିଏମ୍ସି ପକ୍ଷରୁ ସେମାନଙ୍କୁ ନାଲି ଆଖି ଦେଖାଯାଉଥିବାର ଅଭିଯୋଗ ହୋଇଛି। ଜବରଦଖଲକାରୀ ଦର୍ଶାଇ ତାଙ୍କୁ ରାସ୍ତା କଡ଼ରୁ ଦୋକାନ ଉଠାଇ ନେବାକୁ ବିଏମ୍ସି କର୍ତ୍ତୃପକ୍ଷ ବାରମ୍ବାର ଚାପ ପକାଉଥିବା ଅପର୍ଣ୍ଣା ଅଭିଯୋଗ କରିଛନ୍ତି। ହଁ, ବିଏମ୍ସି ଏବେ 8 ଦିନ ତଳେ ଭାଇ ଯାଇଥିଲା ମାର୍କେଟ, ମୁଁ ଦୋକାନରେ ବସିଥିଲି ଯେହେତୁ ଏକୁଟିଆ, ତ ବିଏମ୍ସି ବାଲା ଗାଡ଼ି ଆସିକି କହିଲେ ପଛକୁ ନିଅ ପଛକୁ ନିଅ, ଉପର ଜରି ଖୋଲ, ଯେହେତୁ ବର୍ଷା ପାଇଁ ଜରି ପାଲ ବନ୍ଧା ହେଇଥିଲା ଏମିତି, ତ ସେ ହଠାତ୍ ଭାଙ୍ଗିଦେବୁ ଇଏ କରିବୁ, ତ ମୁଁ ପୁରା ନର୍ଭସ୍ ହେଇପଡ଼ିଲି ଯେହେତୁ ଗୋଟେ ଝିଅ ପିଲା ଏକୁଟିଆ, ଭାଇ ନାହିଁ। ମୁଁ କହିଲି ସାର୍ ଟିକେ ଭାଇ ଯାଇଛି ଆସନ୍ତୁ, ନା ନାଇଁ ଜଲ୍ଦି ଫୁଟପାଥ ଯାଅ, କରୋନା ଗଲା, କରୋନା ଟାଇମ୍ ଥିଲା ତ ଆମେ ଫୁଟପାଥରେ ବସିବା ପାଇଁ ଅନୁମତି ଦେଇଥିଲୁ, ଏବେ ପଛକୁ ଯାଅ ପଛକୁ ଯାଅ, ତ ବହୁତ ସେଇ ଟାଇମ୍ରେ ବହୁତ ନିଜକୁ ନର୍ଭସ୍ ଲାଗିଥିଲା। ବିଏମ୍ସି ଆଙ୍କୁ ହଇରାଣ ବି, ଇଏ ତ ଉଠା ଦୋକାନୀ, ତାଙ୍କ ପାଇଁ ଟିକେ ବ୍ୟବସ୍ଥା କଲେ ସେମାନେ ଆଉ ଟିକେ ଉପକୃତ ହେବେ, କାରଣ ଉଠା ପକା କଲା କରିବା ଦ୍ୱାରା ତାଙ୍କର ବି ବହୁତ କ୍ଷତି ହେଉଛି। ଏ କରୋନା ଟାଇମ୍ ସେମାନେ ଯିବେ କୁଆଡ଼େ, କରିବେ କ'ଣ, ତାଙ୍କ ପାଇଁ ଟିକେ ବ୍ୟବସ୍ଥା କଲେ ମୁଁ ଭାବୁଛି ଭଲ ହେବ। କରୋନା ପାଇଁ ଅନେକଙ୍କ ଜୀବିକା ପ୍ରଭାବିତ ହୋଇଛି, ଏହି ବିପରୀତ ସମୟ ହୁଏତ କିଛି ଦିନ ପରେ ଚାଲିଯିବ, କିନ୍ତୁ ପରିସ୍ଥିତି ଆଗରେ ହାର ମାନିନଥିବା ଏହି 2 ଭାଇ ଭଉଣୀଙ୍କ ସଂଘର୍ଷର କାହାଣୀ ସବୁବେଳେ ଅନ୍ୟଙ୍କୁ ପ୍ରେରଣା ଦେଉଥିବ। କରୋନା କାଳରେ ଦାଉ ସାଜିଛି ବ୍ୟାଙ୍କ ଋଣ। ଭାଇଙ୍କ ବ୍ୟାଙ୍କ ଋଣ ଶୁଝିବା ପାଇଁ ରାଜରାସ୍ତାରେ ଶିକ୍ଷୟତ୍ରୀ ଭଉଣୀ, ଭାଇ ଭଉଣୀ ମିଶି ବିକୁଛନ୍ତି ପରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତଙ୍କ ସହ ଚିନ୍ମୟୀ, ଅର୍ଗସ୍ ନ୍ୟୁଜ୍।